ତୋ ଏବେ ଏବେ ଆଉ ଏକ ବଡ଼ ଖବର। ରାଜ୍ୟରେ 8ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ରାତି ସୁଦ୍ଧା ରାଜ୍ୟର 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ବିଭାଗ। ଏହାସହ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଆଦେଶ। ଏହାସହ କାଳବୈଶାଖୀର ଆଶଙ୍କା ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ ଭଳି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି ରାଜ୍ୟର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତା ସହ ରାତ୍ରି ସମୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସହ ବିଜୁଳି ଚମକି ଘଡ଼ଘଡ଼ି ମଧ୍ୟ ହୋଇପାରେ। ତେଣୁକରି ଆପଣମାନେ ଏହିସବୁ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଯଦି ରାତ୍ର କାଳରେ କେଉଁଠାକୁ ବାହାରକୁ ବାହାରୁଛନ୍ତି ତେବେ ନିହାତି ଭାବରେ ସାବଧାନ ଅବଲମ୍ବନ କରନ୍ତୁ ବର୍ଷା ସମୟରେ, କାହିଁକିନା ଘଡ଼ଘଡ଼ିର ପ୍ରଭାବ ରହିଛି। ବାସ୍ ଏଇଥିଲା କିଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ କି ଏଇ 8ଟି ଜିଲ୍ଲାର ଲୋକମାନେ ନିହାତି ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବା।